ଭାଇ ବାତ୍ୟାଟା କାଲି କେମିତି ହେଲା? ଇଏ ଭାଇ ଦାନା କାଲି ଯୋଉ ଆଇଲା ଆମ ଘର ଫ୍ୟାନ ତାଠୁ ଜୋର ବୁଲୁଥିଲା। ଭାଇ ଆଉ ଭାଇ ହଁ ଭାଇ ସବୁ ଭଲ ସବୁ ସବୁ ଦାନା ଦାନା ଦେଇଗଲା ତମକୁ ତମେ ନେଇନ କି ଦାନା? କେତେ ଦାନା ନେବ ତମେ? ଆମେ ଯେତିକି ନେଇଛୁ ତମେ ବି ସେତିକି ନେଇଛ ବା। ତମକୁ ଦାନା ଦେଇନି ତମକୁ ଦାନା ଦେଇଦେଇଛି ତାହେଲେ ହେଲା ଦାନା ତାହେଲେ ଦାନା ଦେଇ ଯାଇଛି ଆଉ ଯେତିକି ଦାନା ନେଲ ଏବେ ଚୋକଡ ବ୍ୟବସ୍ଥା ଟା କରିବା ଚୋକଡ ବ୍ୟବସ୍ଥା ହେଲା ଭାଇ ଗୋଟେ ପ୍ରଶ୍ନଟା ପଚାରୁଛି କହୁନ। ତାପରେ ଚୋକଡ ମିଳିବ ଦାନା ଆଜି ଏବେ ଗଲା ତାପରେ ଚୋକଡ ଆଉଛି 9/9 ଚୋକଡ ପାଇଁ କି ମୁଁ ବର୍ତ୍ତମାନ ଏ ପ୍ରଶ୍ନ ଉତ୍ତର ଦେଲେ ଚୋକଡଟା ଆସିବ ହେଲା କି? ଦାନା ଗଲା ଚୋକଡ ଆସିବ ପ୍ରଶ୍ନଟା ହେଲା ଏଇଆ କି ଭାଇ ଏମିତି ଗୋଟେ ଜିନିଷଟା ତାକୁ ତୁ ଦେଖୁ ନା ତୁ ରହିପାରିବ ଚିପିଦେବୁ ଦେଖୁ ନା ଚିପିଦେବୁ ନ ଚିପିଲେ କିନ୍ତୁ ତୁ ହବ ନାଇଁ ଆଉ